ଜୟ ଜଗନ୍ନାଥ ସାଙ୍ଗମାନେ, ଆମେ ଆଜି ଦେଖିଯିବା ଆମ ଗାଁ ପାଖରେ ହୋଇଥିବା ଗୋଟେ ଛୋଟ ବନ୍ୟାକୁ। ଚାଲନ୍ତୁ, ଆମେ ଯିବା। ଗାଁର ଭ୍ୟୁଜଟା କିଛି ଏମିତି ଥିଲା। ଆଜି ଟିକେ ବର୍ଷା ହେଉଥିଲା। ତାପରେ ବର୍ଷା ବେଳେ ଦେଖନ୍ତୁ ଭାଇ, ଆମ କୁନି ଭଣଜାଟି ଅଛି, କେମିତି ଦୋଳି ଖେଳୁଛି। ଭାଇ, ରଜ ବି ସରିଗଲାଣି। ତାପରେ ମୁଁ ଆସିକି ପହଞ୍ଚି ଯାଇଥିଲି ସେଇ ନଈ ପାଖାପାଖି। ଏଇ ରୋଡ଼ଟା କ୍ରସ୍ କଲା ପରେ ଆମର ଆର ସାଇଡ଼ଟା ନଈ ଥିଲା। ତାପରେ ଆମେ ଦେଖିବାକୁ ମୁଁ ଭାଇ ବହୁତ ଇଚ୍ଛୁକ ଥିଲି, ଦେଖିବା କେତେ ବନ୍ୟା ପାଣି ଆସିଛି। ଭାଇ, ଏଟା ତ ଖାଲି ବିଲ ପାଣିଟା। ଭାଇ, ଏଇ ପାଖରେ ଅଛି ଏଇ ନଈଟା। ଭାଇ, ନଈଟା ଭାଇ ପ୍ରାୟତଃ ପାଣି ସ୍ରୋତ ଚାଲିଛି। ଆମେ ପାଖକୁ ଗଲେ ହିଁ ଜଣାପଡ଼ିବ ପାଣି କେତେ ହେଇଛି। ତାପରେ ମୁଁ କ'ଣ କଲି ନା ଧୀରେ ଧୀରେ ଏମିତି ବୁଲେଇ ବୁଲେଇ କ୍ୟାମେରା ନେଇ ଗଲି। ତାପରେ ଦେଖିଲା ବେଳକୁ ଆମ ବ୍ରିଜ୍ ତଳେ ବି କେତେ ପାଣି ହେଇଯାଇଛି। ଏଟା ଗୋଟେ ନୂଆ ଏନ୍ଏଚ୍ ପାଇଁ ଗୋଟେ ବ୍ରିଜ୍ ପ୍ରସ୍ତୁତ ହେଉଛି। ଯାଜପୁର ଟାଉନକୁ ଲାଗିବ ଏଇ ବ୍ରିଜ୍ଟା। ତାପରେ ମୁଁ ଧୀରେ ଧୀରେ ଆଗକୁ ଯାଇଥିଲି। ତାପରେ ଦେଖିଲା ବେଳକୁ ଏଇ ଛୋଟ ଇଏରେ ବନ୍ୟା ପାଣି ଭାଇ ପ୍ରବାହିତ ହେଉଛି। ଭାଇ, ଓଟି ବାଲାଙ୍କୁ ବି ଡାକିବାକୁ ପଡ଼ିବ ଏଠିକି, ଏତେ ପାଣି ହେଇଯାଇଛି। ଆଉ ଏମିତି ଦେଖୁ ଦେଖୁ ତାପରେ ମୋର ଇଚ୍ଛା ହେଲା ଟିକେ। ମୁଁ କହିଲି, ଭାଇ, ଏ ପାଣିରେ ତ ଗାଧେଇ ପାରିବାନି, ହେଲେ ଟିକେ ଗୋଡ଼ଟା ବି ଧୋଇଦେବା। ତାପରେ ଧୋଉ ଧୋଉ ପାଣିର କିଛି ଆବାଜ ଦେଖନ୍ତୁ କେମିତି ଥିଲା। କୁଳୁ କୁଳୁ ନାଦରେ ବହି ଯାଉଛି ଆମ ଗାଁରୁ ଏଇ ପାଣି। ତାପରେ ଏଇ ଭ୍ୟୁଜଟା ଦେଖନ୍ତୁ ଆପଣମାନେ କେମିତି ଥିଲା। ମୋର ଏଠି ଗୋଟେ ଛୋଟ ସବସ୍କ୍ରାଇବର ମୋ ପଛପଟେ ଆପଣମାନଙ୍କୁ ଦେଖା ହେଇଯାଇପାରୁଥିବ ଆପଣ। ତାପରେ ମୁଁ କ'ଣ କଲି ନା ତାପରେ ଘରକୁ ରିଟର୍ଣ୍ଣ ଆସିବା ବେଳେ ମୁଁ କହିଲି, ନାଇଁ, ଆଉ ଘରକୁ ଏବେ ଯିବାନି, ଚାଲ ଆମେ ଯିବା ଆମ ବେଷ୍ଟ ପ୍ଲେସ୍ ଯେଉଁ ତୋଟା କହୁଥିଲି ସେଇଠିକି। ତାପରେ ଦୋଳି ବି ଲାଗିଯାଇଥିଲା ଆମର। ଦୋଳି ପଟା ବି କିଏ ଭାଇ ନେଇକି ପଳେଇଥିଲା। ରଜ ସରିଲାଣି, ଆଉ କ'ଣ ଅଛି ଭାଇ? ତାପରେ ମୁଁ ଆସିକି ଦେଖେ ତ ପାଗଳା ଦା ଜାଲ ପକାଉଛନ୍ତି ମାଛ ଧରିବା ପାଇଁ। ତାପରେ ଭାଇ, ପାଣିଟା ଦେଖନ୍ତୁ କେତେ ସ୍ପିଡ଼ରେ ଆସୁଛି ସେଇଠୁ। ତାପରେ ସିଏ କ'ଣ କଲେ ନା ଏମିତି ମୁଁ ଭାବିଲି ଏଠି ବହୁତ ମାଛ ଅଛନ୍ତି। ସିଏ ତାପରେ ଜାଲଟା ବୁଲେଇକି ପୁରା ଫିଙ୍ଗିଦେଲେ। ଭାଇ, ଜାଲଟା ଫିଙ୍ଗିବା ପରେ ଦେଖନ୍ତୁ କି ମାଛ ବାହାରିବ। ମୋତେ ତ ଭାଇ କାହିଁ ବ୍ୟସ୍ତ ଲାଗିଲାଣି। ମୁଁ ଭାବୁଛି ବଡ଼ ମାଛ ବାହାରିଲେ ମୁଁ ଗୋଟେ ନେଇଯିବି। ବାପ, କେତେ ବଡ଼ ମାଛ ଭାଇ! ଗୋଟେ କିଲିକିଆ ଭାକୁର ପଡ଼ିଛି ଭାଇ। ତାହେଲେ ଚାଲନ୍ତୁ, ଉପରକୁ ଆଣିକି ଦେଖିବା ତାକୁ। ତାପରେ ଭାଇ, ସେ ଜାଲଟାକୁ ଧୁଆ ଧୁଇ କରିକି ଭାଇ ଉପରକୁ ଆସିଲେ। ତାପରେ ଜାଲଟାକୁ ଭାଇ ଉପରେ ଯେତେବେଳେ ଝାଡ଼ିଛନ୍ତି, ଭାଇ, ଖାଲି ଗୋଟିଏ ଛୋଟ, ଏଟା କି ମାଛ ଭାଇ? ଗଡ଼ିଶ ମାଛ ବୋଧେ, ଛୋଟିଆଟେ। ତାପରେ ଏଇ ମାଛଟାକୁ ବି ସେ ଛାଡ଼ିଦେଲେ। କହିଲେ, ନା, ତାକୁ ଛାଡ଼ିଦିଅ। ତାପରେ ମୁଁ ଆକୁ ଆମ କାହ୍ନାକୁ କହିଲି, ଭାଇ, ତୁ ଏଇ ମାଛଟାକୁ ଛାଡ଼ିଦେ ନଈକି। ସେ ବି ଆପକୁ ଆପ ନଈକି ନେଇଗଲା। ମୋତେ ବହୁତ ଖୁସି ଲାଗିଲା। ନେକ୍ସଟ ବ୍ଲଗ ଆସନ୍ତା କାଲି। ସାଙ୍ଗମାନେ, ମୋ ଭିଡ଼ିଓ ଆପଣମାନଙ୍କୁ ଯଦି ଭଲ ଲାଗୁଛି, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ। ଏବଂ ଯଦି ବି ମୁଁ 200 ଭ୍ୟୁ ଆଚିଭ୍ କରିଛି, କେବଳ ଆପଣମାନଙ୍କ ପାଇଁ ସେଇଟା। ଆଉ ଆପଣଙ୍କର ଏଇ ଭଲ ପାଇବା ମୋତେ ବହୁତ ଭଲ ଲାଗୁଛି।